ବର୍ଚଣା ପୋଲିସ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଦର୍ପଣ ତହସିଲ ଅଧୀନସ୍ଥ ବାତୋ ଗ୍ରାମ ରାସ୍ତା କଡ଼ରେ ମାଙ୍କଡ଼ା ପଥର ଖଲାସ କରୁଥିବା ଟ୍ରକ୍ ନମ୍ବର OR04D9511 ଟ୍ରକ୍କୁ ଜବତ କରିଥିଲା। ଟ୍ରକ୍ ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ମାଗିବାରୁ ସେ ଦେଖାଇପାରିନଥିଲେ। ପୋଲିସ ଚାଳକ କୈବଲ୍ୟ ବିଶାଳକୁ ଥାନାକୁ ଆଣି ପଚରାଉଚରା କରିଛି। ପୋଲିସର ଏହି ଚଢ଼ାଉ ବେଳେ କାରବାରରେ ସମ୍ପୃକ୍ତ ଥିବା ଅନ୍ୟ କେତେକ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ କେସ୍ ନମ୍ବର 293/21 ଏକ ମାମଲା ରୁଜୁ କରି ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଚଣ୍ଡିକୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନା ସୂଚନା ଦେଇଛନ୍ତି। ବର୍ଚଣାରୁ ବସନ୍ତ ପଲେଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।